ଆମେ ମଣିଷ, ଆମେ ସମାଜର ଶ୍ରେଷ୍ଠ ପ୍ରାଣୀ, ଆମକୁ ନେଇ ସମାଜ ସୃଷ୍ଟି। ହେଲେ ଆଜିର ସମୟରେ ବସ୍ତୁବାଦୀ ଦୁନିଆରେ ଆମ ଚାରିପାଖର ମଣିଷମାନଙ୍କ ଠାରୁ ଆମେ ଦୂରେଇ ରହୁଛେ। ଆମର ସବୁ ସମୟ ସୁଖ ଖୋଜିବାରେ କଟୁଛି। ସୁଖ ପଛରେ ଗୋଡ଼ାଇ ଗୋଡ଼ାଇ ଆମେ ଆମ ମାନବିକତାକୁ ବଳି ପକାଇଛୁ। ତଥାପି ଆମ ଭିତରେ ଏମିତି ଲୋକ ଅଛନ୍ତି ଯେ ମାନବିକତାର ସଂଜ୍ଞାକୁ ଖୁବ୍ ଭଲ ଭାବରେ ବୁଝିଛନ୍ତି, ପ୍ରକୃତ ମାନବ ଧର୍ମ ପାଳୁଛନ୍ତି, ଅନେକ ବେକାରୀଙ୍କୁ ରୋଜଗାର ଦେଉଛନ୍ତି, ଅନ୍ଧାରରେ ଦିନ କାଟୁଥିବା ଲୋକଙ୍କ ପାଇଁ ଆଲୋକ ବର୍ତ୍ତିକା ସାଜିଛନ୍ତି। ସମାଜ କଲ୍ୟାଣର ଆଜିର ଅଧ୍ୟାୟରେ ସେମିତି ଜଣେ ବ୍ୟକ୍ତିତ୍ୱ, ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରର ସନ୍ତୋଷ କୁମାର ମିଶ୍ର। ସବୁ ମଣିଷ ସ୍ୱପ୍ନ ଦେଖନ୍ତିନି, ମଣିଷର ସବୁ ସ୍ୱପ୍ନ ବି ସତ ହୁଏନି, କିନ୍ତୁ ଜଣେ ସ୍ୱପ୍ନ ଭୋଗୀ ପାହାଡ଼ ଟାଳିପାରେ, ଏହାର ଅନେକ ଉଦାହରଣ ଅଛି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରର ସନ୍ତୋଷ କୁମାର ମିଶ୍ର। ନିଜ ପାଇଁ କିଛି କରିବାର ଇଚ୍ଛା ନେଇ ସନ୍ତୋଷ ସେଦିନ ସ୍ୱପ୍ନ ଦେଖିଥିଲେ ସତ, ହେଲେ ତାଙ୍କର ସେ ସ୍ୱପ୍ନ ସମୟକ୍ରମରେ ଆଜି ଅନେକଙ୍କ ସ୍ୱପ୍ନକୁ ସାକାର କରିଛି, ଅନେକଙ୍କୁ ରୋଜଗାରକ୍ଷମ କରାଇଛି। ନିଜ ସଫଳତାକୁ ପାଥେୟ କରି ସନ୍ତୋଷ ଆଜି ଅନେକ ସଫଳ ମଣିଷଙ୍କର ନେପଥ୍ୟ ନାୟକ ସାଜି ଛିଡ଼ା ହୋଇଛନ୍ତି, ସେମାନଙ୍କର ପ୍ରେରଣା ସାଜିଛନ୍ତି। ପାଠ ପଢ଼ିବା କ୍ୟାରିୟର ସରିବା ପରେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା, ଆମେ ସେତେବେଳକୁ ଚାକିରିର ସମସ୍ୟା ଯେଉଁଭଳି ଭାବରେ ଥିଲା ଏବଂ ଚାକିରି ପଛରେ ନ ଦୌଡ଼ିକି କିଛି ଗୋଟେ କରିବା ପାଇଁ ଚେଷ୍ଟା କରିଥିଲୁ, ଜଷ୍ଟ ସେହି ସମୟରେ ଆମେ ଦେଖିଲୁ ଆମ ପଡ଼ୋଶୀ ପଞ୍ଚାୟତ ଦାଣ୍ଡ ମୁକୁନ୍ଦପୁର, ସେଠି ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଗୋଟେ ଛତୁ ଫାର୍ମ କରିଛନ୍ତି ଏବଂ ଛତୁ ମଞ୍ଜି ମଧ୍ୟ ପ୍ରଡ଼କ୍ସନ୍ କରୁଛନ୍ତି। ସେ କଥା ଆମେ ଯେତେବେଳେ ଶୁଣିଲୁ, ଆମେ ଭାଇନା ତ ଆମ ପାଖ ଲୋକ, ପଡ଼ୋଶୀ ଲୋକ, ଆମେ ସେଠି ଯାଇ ପହଞ୍ଚିଲୁ, ଭାଇନା ଆମେ ଚାହୁଁଛୁ ଏଇ ଜିନିଷ କରିବା ପାଇଁ, କେମିତି କ'ଣ ଫାର୍ମ କରିବା, ମଞ୍ଜି ୟୁନିଟ୍ କରିବା, ଆପଣ ଟିକେ। ସେତେବେଳେ ଭାଇନା ଗୋଟେ ଟ୍ରେନିଂ ଦେଉଥିଲେ, ଗୋଟେ ଜନଶିକ୍ଷା ସଂସ୍ଥା, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଗୋଟେ ସଂସ୍ଥା ଟ୍ରେନିଂ ଦେଉଥିଲେ ଭାଇନା ଆମକୁ ମଞ୍ଜି ତିଆରି କରିବା ଏବଂ ଫାର୍ମ, ଛତୁ ଫାର୍ମ ପାଇଁ ଗୋଟେ ଟ୍ରେନିଂ ଦେଲେ। ସାତ ଦିନିଆ ଟ୍ରେନିଂ ଆମେ ସେଠି ଗୋଟେ ନେଲୁ। ନେଲା ପରେ ଆମେ ପ୍ରଥମେ ମୁଁ ଆସିକି ଗୋଟେ ଛୋଟିଆଟିଏ ଆଗ ଛତୁ ଫାର୍ମଟେ ଆଗ ତିଆରି କଲି, ସେଥିରୁ ଧୀରେ ଧୀରେ ତା ଦେହରୁ ବଡ଼ ଆକାରରେ କରିକି ତାକୁ ବ୍ୟାଙ୍କ ଲୋନ୍ ସହାୟତାରେ ମୁଁ ଗୋଟେ ଛୋଟିଆ ସ୍ପନ୍ ୟୁନିଟ୍ଟେ କଲି। ଆଜି ସେ ସ୍ପନ୍ ୟୁନିଟ୍ଟା ଆଜିକା ଡେଟ୍ରେ ଆମର ପର୍ ଡେ ଆମ ୟୁନିଟ୍ରୁ ହଜାରେ ସ୍ପନ୍ ପ୍ରଡ଼କ୍ସନ୍ ହେଉଛି ଏବଂ ପାଳ ଛତୁ 15-20 କେଜି ପର୍ ଡେ ଇନକମ୍ ହେଉଛି। ତେଣୁ ଯାହା ରୋଜଗାର ହେଉଛି ଆମେ ସେଥିରୁ ବହୁତ ଖୁସିରେ ଚଳିପାରୁଛୁ, ବା ରୋଜଗାର ମାସକୁ ଯାହା ଆମର 30-40 ହଜାର ରୋଜଗାର ହେଉଛି, ସେଥିରେ ଆମେ ପରିବାର ସହିତ ଆମେ ନିଜେ ମଧ୍ୟ ଭଲରେ ଚଳିପାରୁଛୁ, ରୋଜଗାର ବି ଆମର ଠିକ୍ ରହୁଛି। ତେଣୁ ଯଦି ଆମେ ବି ଆଜିକା ଡେଟ୍ରେ ଚାକିରି ବା କମ୍ପାନୀ ଜବ୍ ସେଗୁଡ଼ାକ ଯଦି ଆମକୁ ନ ମିଳିଥାନ୍ତା, ଆମେ ଗାଁରେ ବେକାର ହୋଇକି ବୁଲିଥାନ୍ତୁ ବା କୌଣସି ରୋଜଗାର ଆମେ ପାଇପାରିନଥାନ୍ତୁ। ଯାହା ବି ଏଥିରୁ ରୋଜଗାର ହେଉଛି ବହୁତ ଭଲ ରୋଜଗାର, ଯାହାକି ଗୋଟେ ଭଲ ପରିବାର ଯେମିତି ମେଣ୍ଟେନ୍ ହୁଅନ୍ତି ଆମେ ସେଇଭଳି ଭାବରେ ମେଣ୍ଟେନ୍ ହେଉଛୁ। ସନ୍ତୋଷ ଭାଇନା, ଗୋଟେ ଆମର ଏମିତି ଗୋଟେ ଗାଇଡ଼ଲାଇନ୍ରେ ରହିଲେ ଏଭଳି ଲୋକ ବୋଧେ ଆମେ ଦେଖିବାକୁ ପାଇବୁନୁ ବା ଆମକୁ ମିଳିବେନି, କୌଣସି ଲୋକ ଏତେ ସହାୟତା କରିବେନି, ହାତ ଧରିକି ଶିଖେଇଲା ଭଳିଆ ସେ ଆମକୁ ଚାଷଠୁ ମଞ୍ଜି ତିଆରି କରିବା ପର୍ଯ୍ୟନ୍ତ ଆମକୁ ସବୁ କାମରେ ହାତ ଧରିକି ଯେମିତି ଶିଖାନ୍ତି, ମାନେ ଗୁରୁ ଭଳି ସେ ଆମକୁ ଶିଖେଇକି ଆଜି ଆମକୁ ଏ ଲେବୁଲ୍ରେ ପହଞ୍ଚେଇଛନ୍ତି, ଯାହାଫଳରେ କି ଆମେ ଆଜି ଗୋଟେ ଛୋଟ ମୋଟ ଏଷ୍ଟାବ୍ଲିଶ୍ ପର୍ସନ୍ ହିସାବରେ ଆମେ ଏଠି ଛତୁ ଏଇ ମସରୁମ୍ ଲାଇନ୍ରେ ଆମେ ଗୋଟେ ପରିଗଣିତ ହେଉଛୁ। ଆମ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ ଅଛି, ସେ ଶକ୍ତି ହେଉଛି ଆତ୍ମବିଶ୍ୱାସ। ଏକଥାକୁ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରର ସନ୍ତୋଷ କୁମାର ମିଶ୍ର। ଗଭୀର ଆତ୍ମବିଶ୍ୱାସ ଆଜି ତାଙ୍କୁ ତାଙ୍କ କର୍ମରେ ଆଗକୁ ବଢ଼ିବା ସହିତ ଅନ୍ୟକୁ ପ୍ରେରଣା ଦେବାରେ ସହାୟକ ହୋଇଛି। ସିଏ କର୍ମୀ, ସିଏ ପୁଣି ମାନବ ଧର୍ମୀ। ତାଙ୍କ ଆଶ୍ୱାସନା, ତାଙ୍କ ଅନୁଭବକୁ ଅନୁଧାବନ କରି ଓଡ଼ିଶାର ଅନେକ ଛତୁ ଚାଷୀ ଆଜି ଖୁବ୍ ସ୍ୱଚ୍ଛନ୍ଦରେ ଜୀବନ ଜିଉଁଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଆଜି ଏକ ସୁଖମୟ ଜୀବନ ଜିଉଁଛନ୍ତି, ନା କାହାର ଅଧୀନରେ, ନା କାହାର ଅନୁଶାସନରେ। ଶୁଣିଲି ଛତୁ ଚାଷ ଗୋଟେ ମକୁନ୍ଦପୁର ଦାଣ୍ଡ ମକୁନ୍ଦପୁର ସନ୍ତୋଷ ମିଶ୍ର କିଏ ପରାମର୍ଶ ଦେଉଛନ୍ତି, ମୋର ଛତୁ ଚାଷ କରିବାକୁ ଇଚ୍ଛା ହେଲା। ମୁଁ ସେଇଠୁ ସନ୍ତୋଷ ମିଶ୍ର ପାଖକୁ ପ୍ରାୟ ଚାରିଥର ଗଲା ପରେ ପଞ୍ଚମ ଥର ଭେଟ ପାରିଲି। ଭେଟ ପାରିଲା ପରେ ସେ ସେଠୁ କହିଲେ, ମୁଁ ଛତୁ ଚାଷ ବିଷୟରେ ପଚାରିଲି, ମୋତେ କହିଲେ ଛତୁ ଚାଷ ଯଦି କରିବ ତାହେଲେ ତୁମେ ଇଚ୍ଛୁକ ଅଛ। ମୁଁ କହିଲି ହଁ ଠିକ୍, ମୁଁ ଇଚ୍ଛୁକ ଅଛି। ତା'ପରେ କହିଲେ ଛତୁ ଚାଷ କର, ନଡ଼ା ଆଣ, ନଡ଼ା ଆଣିକି କିଣ, ତା'ପରେ ନଡ଼ା କିଣିକିରି ତାକୁ କାଟିକିରି ପକାଅ,
ଏକୁଟିଆ ମୁଁ ସେଇଠୁ ମୁଁ ଆଣି କାଟିକି ତାକୁ ପକେଇବା ପକେଇ କରିବା ଭିତରେ ଛତୁ ସେଇଠୁ ଛତୁ ଭଲ ପ୍ରଡ଼କ୍ସନ୍ ହେଲା। ତାପରେ ଗୋଟେ ବର୍ଷ ମୁଁ ଏକୁଟିଆ ଛତୁ ଚାଷ କଲି। ତାପରେ ଚାରି ପାଞ୍ଚଟା ଲୋକ କରି ମୁଁ ଫେରେ ପକେଇବା ଚେଷ୍ଟା କଲି। ଦଶ କିଲୋ ଜାଗାରେ ମୁଁ ବର୍ତ୍ତମାନ ଚାଳିଶ କିଲୋ ଛତୁ ବାହାର କରୁଛି। ହଁ, ମୁଁ ଯଦି ଆଜି ଜଣେ ଭଲ ଚାଷୀ ଭଲ ଛତୁ ଚାଷୀ ହୋଇଥାଏ ତାହେଲେ ସେଇ ସନ୍ତୋଷ ମିଶ୍ରଙ୍କ ପରାମର୍ଶ କ୍ରମେ ମୁଁ ଆଜି ଦିନକୁ ଚାଳିଶ କିଲୋ ଛତୁ ବାହାର କରିପାରୁଛି। ତାକୁ ତା'ର ଦାମ 6,000 ଟଙ୍କା ବିକ୍ରି କରିପାରୁଛି। ସେଇ ସନ୍ତୋଷ ମିଶ୍ରଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ସମାଜର କଲ୍ୟାଣ ନିମନ୍ତେ ଆଜି ସମୟରେ ଅନ୍ୟକୁ ଅନୁଭବ କରିବା ପାଇଁ ସହାନୁଭୂତିଶୀଳ ହୃଦୟଟିଏ ନିହାତି ଦରକାର। ତା ସହିତ ଦରକାର ଉଦ୍ଭାବନକାରୀ ମସ୍ତିଷ୍କ ଓ କର୍ମୋପଯୋଗୀ ଦୈହିକ ଶକ୍ତି। ଅନ୍ୟଠୁ ଦୁଇପାଦ ଆଗକୁ ରହିବାକୁ ହେଲେ, ସ୍ୱତନ୍ତ୍ର ହେବାକୁ ହେଲେ ନିଜକୁ କର୍ମ କରିବାର ଯୋଗ୍ୟ ଯନ୍ତ୍ରଟିଏ ପରି ଗଢ଼ି ତୋଳ। ନିଜକୁ ଅକପଟ ଓ ପବିତ୍ର ରଖ, ଏହା ତୁମକୁ ସଫଳତା ଆଣିଦେବ। ଏକଥା ଅନୁଗାମୀମାନଙ୍କର କାନେ କାନେ କହି ଆସନ୍ତି ସନ୍ତୋଷ କୁମାର ମିଶ୍ର ଓରଫ ସନ୍ତୋଷ ଭାଇନା। ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁରର ସନ୍ତୋଷ କୁମାର ମିଶ୍ର ବନ୍ୟା ବାତ୍ୟା ମରୁଡ଼ିର ଏ ମାଟିରେ ଛତୁ ଚାଷ ମାଧ୍ୟମରେ ଅନେକଙ୍କୁ ସିଏ ଯୋଗାଇ ଆସୁଛନ୍ତି ନିରନ୍ତର ସେବା। ଆଜିର ସମୟରେ ଆତ୍ମସ୍ୱାର୍ଥର ଶବ୍ଦ ଭିତରେ ମିଳେଇ ଯାଉଥିବା ମହନୀୟ ମାନବତାର ପ୍ରେମ ଓ ବିଶ୍ୱାସକୁ ଖୁବ୍ ଦୃଢ଼ ଭାବରେ ବାନ୍ଧି ରଖିଛନ୍ତି ସେ। ଖୁବ୍ ସ୍ୱଚ୍ଛ, ଖୁବ୍ ତରଳ ତାଙ୍କ ହୃଦୟ। ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ସୁଖୀ, ଏକଦମ ସ୍ୱଚ୍ଛ ମଣିଷଟିଏ ସନ୍ତୋଷ କୁମାର ମିଶ୍ର। ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର, ଯେଉଁ ମାଟି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କର, ଯେଉଁ ମାଟି ଭକ୍ତକବି ସାଲବେଗଙ୍କର, ପୁଣି ଯେଉଁ ମାଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ସେହି ମାଟିରେ ଜନ୍ମ ନିଅନ୍ତି ଆଜି ସମୟର ଜଣେ କରିତ୍କର୍ମା ସନ୍ତୋଷ କୁମାର ମିଶ୍ର ଓରଫ ସନ୍ତୋଷ ଭାଇନା। 1967 ଏକ ଶୀତ ସକାଳରେ ଜନ୍ମ ନେଇଥିବା ସନ୍ତୋଷ ଆଜି ଅନ୍ୟକୁ ବଞ୍ଚିବାର ରାହା ଦେବାରେ ପାଇଛନ୍ତି ଖୁବ୍ ଆତ୍ମସନ୍ତୋଷ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ସନ୍ତୋଷ ପିଲାଟି ଦିନରୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ଥିଲେ। ଖୁବ୍ ନିଆରା ଥିଲା ତାଙ୍କ ଚିନ୍ତାଧାରା, ଘରର ଆର୍ଥିକ ଅବସ୍ଥା ସେ ସମୟରେ ତାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ବାଧକ ସାଜିଥିଲା ସତ, ହେଲେ ତାଙ୍କ ଚିନ୍ତାଧାରାକୁ କେବେ ବି ବଦଳି ପାରିନଥିଲା। ସମାଜକୁ ତଥା ରାଷ୍ଟ୍ରକୁ ଖୁବ୍ ଭଲ ପାଉଥିବା ସନ୍ତୋଷ ସେଦିନ ସ୍ଥିର କରିନେଇଥିଲେ ସରକାରୀ ଚାକିରି ପଛରେ ନ ଧାଇଁ ଏମିତି କିଛି କରିବେ ଯେଉଁଥିରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ପ୍ରେରଣା ଦେବେ। ଘର ପାଖରେ ଥିବା ଏକ ଜଙ୍ଗଲିଆ ଜମିକୁ ସଫା କରି ଆରମ୍ଭ କରିଥିଲେ ଛତୁ ଚାଷ, ଯେଉଁ ଛତୁ ଚାଷ ଆଜି ତାଙ୍କୁ ଏକ ନୂତନ ପରିଚୟ ଦେଇଛି। ଆଗ୍ରୋ ଇଣ୍ଡଷ୍ଟ୍ରିଆଲ ଆଟାଚମେଣ୍ଟ ଆମର ଯେଉଁଟା କୋର୍ସ କରିକୁଲମ୍ରେ ଅଛି, ମୁଁ ସେଥିପାଇଁ ଏଠି ଆସିଥିଲି। ସନ୍ତୋଷ ସାର୍ଙ୍କ ଅଣ୍ଡରରେ ମୁଁ ସବୁ ପ୍ରାକ୍ଟିକାଲ ନଲେଜ୍ ପାଇଛି ଏବଂ ସାର୍ ଆମକୁ ସ୍ପର୍ମ ପ୍ରଡକ୍ସନରୁ ନେଇକି ପୁରା ପ୍ୟାକେଜିଂ ତକ୍ ସବୁ ସାର୍ ଆମକୁ ଶିଖେଇଛନ୍ତି। ଆଣ୍ଡ ସାର୍ ଫ୍ରି ଅଫ୍ କଷ୍ଟ ଆମକୁ ସବୁ ଟାଇପ୍ର ନଲେଜ୍ ଦେଇଛନ୍ତି। ଆଣ୍ଡ ବହୁତ ମିନିମମ୍ ପ୍ରାଇସ୍ରେ ଟ୍ରାନ୍ସପୋର୍ଟେସନ୍ ବି ହେଉଛି, ମାନେ ସେଲ୍ ବି ହେଉଛି। ଆଉ ମୁଁ ଭାବୁଛି ସନ୍ତୋଷ ସାର୍ଙ୍କ ଭଳି ଲୋକ ଆମ ସମାଜରେ ଥିଲେ ଆମର ବହୁତ ଉନ୍ନତି ହେବ। ଛତୁ ଚାଷ ପାଇଁ ବହୁତ ଫ୍ୟାମିଲି, ବହୁତ ଛୋଟ ଛୋଟ ଲୋକ ବି ପ୍ରଫିଟେବଲ୍ ହୋଇଛନ୍ତି, ତାଙ୍କର ବହୁତ ପ୍ରଫିଟ୍ ହୋଇଛି। ଆଉ ଏଥିରୁ ଆପଣ ବହୁତ ପ୍ରଫିଟ୍ ପାଇପାରିବେ। ଜଷ୍ଟ ଆପଣଙ୍କୁ ସବୁ ଭଲସେ ଟେକ୍ନିକ୍ ଶିଖିବାର ଅଛି, ମିନିମମ୍ ନଲେଜ୍ରେ ବି ଆପଣ ଭଲସେ ଚାଷ କରିପାରିବେ ଏବଂ ବହୁତ ପ୍ରଫିଟେବଲ୍ ହୋଇପାରିବେ। ଏବଂ ସନ୍ତୋଷ ସାର୍ ସେହିସବୁ ଆମକୁ ପ୍ରାକ୍ଟିକାଲ୍ ନଲେଜ୍ ଦେଇଛନ୍ତି। ଆଣ୍ଡ ମୁଁ ବି ମୋ ଘରେ ଏଇଟା ଅଲରେଡ଼ି ଷ୍ଟାର୍ଟ କରିଛି, ମାନେ ଏଇସବୁ ଟେକ୍ନିକ୍ ମେଥଡ୍ ଆପ୍ଲାଏ କରିକି ମୁଁ ଷ୍ଟାର୍ଟ କରୁଛି ଏବଂ ଆପଣ ବି କରିପାରିବେ। ଏବଂ ସନ୍ତୋଷ ସାର୍ ଆମକୁ ଏଇସବୁ ନଲେଜ୍ ଦେବା ପାଇଁ ସାର୍ଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ। ସନ୍ତୋଷ କୁମାର ମିଶ୍ର ଓରଫ ସନ୍ତୋଷ ଭାଇନା, ଯାହାଙ୍କର ଉଦ୍ଦେଶ୍ୟ ମହାନ, ସେ କ'ଣ କେବେ ହାରିଯିବେ? ସେଦିନ ବିଦାୟ ନେଉଥିବା 80 ଦଶକରେ
ଯେତେବେଳେ ସନ୍ତୋଷ ଛତୁ ଚାଷ ଆରମ୍ଭ କଲେ ସେତେବେଳେ ତାଙ୍କ ପାଖରେ ମୂଳ ପୁଞ୍ଜି ଥିଲା 36 ଟଙ୍କା। ସେଦିନର ସେହି 36 ଟଙ୍କା ଆଜି ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ 36,000ରୁ ଅଧିକ ପେଟକୁ ଦାନା ଯୋଗାଇଛି। ଆହୁରି ବି ଆଜି ସମୟରେ ଅନେକ ପରିବାର ପାଇଁ ଏକ ନୂତନ ସୂର୍ଯ୍ୟୋଦୟର ଲଗ୍ନ ଧରିଛି। ଛତୁ ଚାଷରୁ ଛତୁ ମଞ୍ଜି ଉତ୍ପାଦନ, ପୁଣି ଅନ୍ୟକୁ ମଞ୍ଜି ଉତ୍ପାଦନର ଶିକ୍ଷା ଦେବା, ତାହା ପୁଣି ବିନା ପାରିଶ୍ରମିକରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି, ସତରେ କେତେ ମହାନ ସନ୍ତୋଷ ଭାଇନାଙ୍କର ଚିନ୍ତାଧାରା। ଆପଣ ଦେଖିବେ ଯେଉଁ ଛତୁଟିଏ ପାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଲାଗୁଥିଲା, ବାଡ଼ିରେ ଛତୁଟିଏ ଫୁଟିଲେ କିମ୍ବା ଚାଳରେ ଛତୁଟିଏ ଫୁଟିଲେ ଟିକିଏ ତାକୁ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱ, ଖାଇବା ପାଇଁ ପ୍ରତିଦ୍ୱନ୍ଦ୍ୱ ହେଉଥିଲା। କିନ୍ତୁ ସେ ସମୟ ବଦଳିଛି, ଆଜି ଓଡ଼ିଶା ହେଉଛି 1 ନମ୍ବର ଛତୁ ଉତ୍ପାଦନ ରାଜ୍ୟ, ଏବଂ ତା ସହିତ ସବୁଠୁ ଅଧିକା ମଞ୍ଜି ତିଆରି କାରଖାନା ମଧ୍ୟ ଏଠି ଅଛି। ଏ ମଞ୍ଜି ତିଆରି କାରଖାନା ଗୁଡ଼ିକରେ ମଧ୍ୟ ବହୁ ଲୋକ ଏନ୍ଗେଜ୍ ହୋଇଛନ୍ତି, ଏବଂ ଆଗାମୀ ଦିନରେ ୟାକୁ ନେଇକି ଆମେ ଗୋଟେ ସ୍ୱପ୍ନ ଦେଖିଛୁ। ଏ ସ୍ୱପ୍ନ ହେଉଛି ଏଇ ଛତୁ ଯେଉଁ ଉତ୍ପାଦନ ଅଧିକରୁ ଅଧିକ ହେବ, ଏହାକୁ ବ୍ୟବସାୟିକକରଣ ଭିତ୍ତିରେ ଏହାକୁ ଇଏ କରାଯିବ, କ'ଣ ଆପଣଙ୍କର ଶୁଷ୍କୀକରଣ କରାଯିବ, ତାକୁ କ୍ୟାନିଂ କରାଯିବ, ଏବଂ ତା ସହିତ ଏହାର ପ୍ରକ୍ରିୟାକରଣ କାରଖାନା ଗୁଡ଼ିଏ ପ୍ରତିଷ୍ଠା ହେବ। ଏହା ହେଲେ କ'ଣ ହେବ ନା, ଏଥିରୁ ବାହାରୁଥିବା ପ୍ରକ୍ରିୟାକରଣ ଜିନିଷ ଯଥା ଆଚାର, ବଡ଼ି, ପାମ୍ପଡ଼, ସୁପ୍ ପାଉଡ଼ର, ପ୍ରୋଟିନ୍ ପାଉଡ଼ର, ଏହିଭଳି ଅନେକ ଜିନିଷ ବିଭିନ୍ନ ରାଜ୍ୟକୁ ରପ୍ତାନି ହେବ। ଯେତେବେଳେ ଦିଲ୍ଲୀ, ବମ୍ବେ, କାଲକାଟା କି ବଡ଼ ବଡ଼ ମେଟ୍ରୋ କସ୍ମୋପଲିଟାନ୍ ସିଟିରେ ଗୃହିଣୀମାନେ ଏହାକୁ ନେଇ ରୋଷେଇ କରିବେ, ସେ ଯେଉଁ ପ୍ୟାକେଟ୍ ଉପରେ ଲେଖା ହେଇଥିବ ମେଡ୍ ଇନ୍ ଓଡ଼ିଶା, ସେହି ପର୍ଯ୍ୟନ୍ତ ଏହି ଲକ୍ଷ୍ୟ ଜାରି ରହିବ। ସେଥିପାଇଁ ମୁଁ ଯେଉଁ ଏତେବେଳେ ଆସିଛି, ଖାଲି ସହଜରେ ବି ଆସିନି, ଅନେକ ଦୁଃଖ ଦୁର୍ଦ୍ଦଶା ଉପରେ ଯାଇଛି। ଫନି, ହୁଡ଼ୁହୁଡ଼, ତିତିଲି, ଏବେ ଗଲା ଜବାଦ, ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ମୁଣ୍ଡ ଉପରେ ଯାଇଛି। ଅନେକ ଥର ଫାର୍ ମୋର ମାଟିରେ ମିଶିଯାଇଛି, କିନ୍ତୁ ମୁଁ ଠିଆ ହୋଇଛି ଏବଂ ଆଗକୁ ଦୌଡ଼ିବାର ପ୍ରୟାସ ଜାରି ରଖିଛି। ଏବଂ ସେଥିପାଇଁ ମୋର ଗୁରୁମାନଙ୍କ ଆଶୀର୍ବାଦ, ମୋର ସହଯୋଗୀମାନଙ୍କ ଯେଉଁ ସହଯୋଗ, ତା ସହିତ ନିଜର ବାପା ମା ଏମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଏ କାମଟି ସମ୍ଭବ ହୋଇଛି, ନହେଲେ ହୋଇପାରନ୍ତାନି। ତେଣୁ ଆଜିକା ଦିନରେ ଯେଉଁମାନେ ନିଜ ଗୋଟେ ଠିଆକୁ ଚାହୁଁଛନ୍ତି, ଇଏ ଗୋଟେ ଆଗ୍ରୋ ବେସ୍ କଟେଜ୍ ଇଣ୍ଡଷ୍ଟ୍ରି, ଏହାକୁ ନେଇକରି ଓଡ଼ିଶା ଆଗକୁ ଯିବ। ଏବଂ ଓଡ଼ିଶାରେ ଯେଉଁ ଦାଦନ ଖଟିବା ଲୋକମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେ ଦାଦନ ଶ୍ରମିକରୁ ଏ ଛତୁ ଚାଷ ମୁକ୍ତି ଦେବ, ଏବଂ ଓଡ଼ିଶାର ପରିଚୟ ଛତୁ ଚାଷ ଦ୍ୱାରା ତିଆରି ହେବ। ସିଏ ଏକ ନିଆରା ମଣିଷ, ଚାଲିଛନ୍ତି ଯେ ଚାଲିଛନ୍ତି, ଅନେକ ଥର ଝୁଣ୍ଟିଛନ୍ତି ସତ, ହେଲେ କେବେ ଥକି ନାହାନ୍ତି। ଏବେ ବି ତାଙ୍କ ମନରେ ଅନ୍ୟକୁ ସାହାଯ୍ୟ କରିବାର ଅନେକ ଶୋଷ, ତାଙ୍କ ପାଇଁ ଯଦି କାହା ଉଠରେ ଟିକିଏ ହସ ଫୁଟେ ସେଥିରେ ସେ ବହୁତ ଖୁସି ହୁଅନ୍ତି। ଇଏ ହିଁ ତ ତାଙ୍କ ଜୀବନର ଲକ୍ଷ୍ୟ। ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ଧରି ବିନା ପାରିଶ୍ରମିକରେ ଅନ୍ୟକୁ ଛତୁ ଚାଷ ଏବଂ ଛତୁ ମଞ୍ଜି ଉତ୍ପାଦନ ବିଷୟରେ ବୁଲି ବୁଲି ଶିକ୍ଷା ଦେବା, ଏଭଳି କାମକୁ ସେଇମାନେ ହିଁ ପାଳନ୍ତି ଯେଉଁମାନେ ଅନ୍ୟର ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି। ସନ୍ତୋଷ ଭାଇ ଓ ସନ୍ତୋଷ କୁମାର ମିଶ୍ର ଆଜିର ସମୟରେ ଅନେକଙ୍କ ଆଦର୍ଶ, ଅନେକଙ୍କ ପାଇଁ ପ୍ରେରଣାର ଧାରାଟିଏ, ଯିଏକି ଥରେ ବି ତାଙ୍କ ସଂସ୍ପର୍ଶରେ ଆସିଛି, ବଞ୍ଚିବାର ରାହା ପାଇଛି, ଛତୁ ଭଳି ଏକ ଲୋଭଦାୟକ ଆଉ ଲାଭଦାୟକ ଚାଷକୁ ଆପଣାଇଛି। ଆଜିର ଦିନରେ ଛତୁ ଚାଷ ମାଧ୍ୟମରେ ଓଡ଼ିଶାର ନାଁକୁ ଭାରତର ପ୍ରତିଟି କୋଣରେ ପହଞ୍ଚାଇ ପାରିଛି, ୟାଠାରୁ ଆଉ ଅଧିକ ଗର୍ବର କଥା କ'ଣ ହୋଇପାରେ? ଛତୁକୁ ଚାଷ କରି ଅମଳ କରାଯିବ, ପୁଣି ତାକୁ ନେଇ ବ୍ୟବସାୟ କରାଯିବ। ଯେଉଁ ସମୟରେ ଏକଥାକୁ ଭାବିବା ପାଇଁ କେହି ଚିନ୍ତା ହିଁ କରିନଥିଲେ, ସେହି ସମୟରେ ସନ୍ତୋଷ କୁମାର ମିଶ୍ର ଆରମ୍ଭ କରିଥିଲେ ଛତୁ ଚାଷ। ଛତୁ ଚାଷ ବିଷୟରେ ଜାଣିବା ପାଇଁ କରିଥିଲେ ଅନେକ ପ୍ରଚେଷ୍ଟା, ଓୟୁଇଟିରେ ଡିଷ୍ଟାନ୍ସ ଏଜୁକେସନ୍, ପୁଣି ଛତୁ ଚାଷ ବିଷୟରେ ତାଲିମ ନେବାର ପ୍ରଥମ ବ୍ୟାଚ୍, ଖୁବ୍ ବିଧିବଦ୍ଧ ଭାବରେ ତାଲିମ ନିଅନ୍ତି, ଯାହା ଆଜି ତାଙ୍କୁ ଅନ୍ୟଙ୍କୁ ତାଲିମ ଦେବାରେ ସହାୟକ ହୋଇଛି। ଓଡ଼ିଶାର ପ୍ରଥମ କମର୍ସିଆଲ ଛତୁ ଫାର୍ମ କହିଲେ କଳିଙ୍ଗ ଛତୁ ଫାର୍ମକୁ ହିଁ ବୁଝେଇଥାଏ, ଯେଉଁ ଫାର୍ମ ଆଜି ଓଡ଼ିଶାରେ ଛତୁ ଚାଷ ଆନ୍ଦୋଳନର ଏକ ଏଣ୍ଟ୍ରିଶାଣ, ଯେଉଁଠାକୁ ପ୍ରତିଦିନ ଅନେକ NGO, କଲେଜ ଓ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆସି ତାଲିମ ନେଇଥାନ୍ତି। ଆମେ ଏଠି ଆସିଥିଲୁ କିଛି ଜଣ ସାଙ୍ଗ, 11 ଜଣ। ଆମର ଗୋଟେ ଥିଲା ଆଗ୍ରୋ ଇଣ୍ଡଷ୍ଟ୍ରିଆଲ ଆଟାଚମେଣ୍ଟ ଥିଲା, ସେ ପ୍ରୋଗ୍ରାମ ପାଇଁ ଆମେ ଆସିଥିଲୁ ସାର୍ଙ୍କ ପାଖକୁ।
ଆଉ ଆମକୁ ମସରୁମ୍ କଲ୍ଟିଭେସନ୍ ଉପରେ ଆମର ବ୍ରିଫ୍ ନଲେଜ୍ ଦରକାର ଥିଲା, ଯେଉଁଟାକି ଆମେ ଯେହେତୁ କୋଭିଡ୍ ଟାଇମ୍ରେ ଆମେ ଶିଖିପାରୁନଥିଲୁ, ଘରେ ସମସ୍ତେ ଥିଲୁ, ଆମେ ସେଇଟା ଶିଖିପାରୁନଥିଲୁ ମସରୁମ୍ କଲ୍ଟିଭେସନ୍ ଉପରେ। ତ ଦୀର୍ଘ 3 ବର୍ଷ ପରେ ଆମକୁ ଚାନ୍ସ ମିଳିଲା ସରଙ୍କ ସହ ଦେଖା କରିବା ପାଇଁ। ସରଙ୍କଠୁ ଆମେ ପାଖାପାଖି 14 ଦିନ ଧରି ଆମେ ମସରୁମ୍ କଲ୍ଟିଭେସନ୍ କେମିତି କରାଯାଏ, ତା'ର ପ୍ରୋସେସିଂ କେମିତି କ'ଣ ହୁଏ, ସ୍ପନ୍ କେମିତି ପ୍ରଡକ୍ସନ୍ କରାଯାଏ, ଏ ବିଷୟରେ ଆମେ ବ୍ରିଫ୍ ନଲେଜ୍ ଦେଇଥିଲୁ। ତ ସାର୍ ଆମକୁ ବହୁତ ସାର୍ ବହୁତ କୋଅପରେଟିଭ୍ ଥିଲେ। ସାର୍ଙ୍କର ଆଉ ଗୋଟେ ଜିନିଷ ଭଲ ଲାଗେ, ସାର୍ ବହୁତ ସରଳ, ସାର୍ ଯାହା ନିଜ ଏକ୍ସପିରିଏନ୍ସରୁ ଯାହା ବି ଶିଖିଛନ୍ତି ସେଇ ଜିନିଷ ଆମକୁ ଶିଖାନ୍ତି। ଆଉ ଆମେ ଭୁବନେଶ୍ୱରରୁ ଡେଲି ଯିବା ଆସିବା କରୁଥିଲୁ, ସାର୍ ପାଖକୁ 14 ଦିନ ଆସୁଛୁ ଦେଖା କରିବା ପାଇଁ। ଆଉ ସାର୍ ଗୋଟେ ବହୁତ ଜିନିଷ କିଛି ଶିଖିବାକୁ ବି ମିଳିଛି ଆମକୁ। ଆଉ ସାର୍ଙ୍କର ମେନ୍ ହେଲା ସାର୍ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ସବୁ ଜିନିଷ ଶିଖାନ୍ତି। ସେ ଯାହା ନିଜ ଏକ୍ସପିରିଏନ୍ସରେ ଯାହା ବି ସେ କରିଛନ୍ତି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ସମସ୍ତଙ୍କୁ ଶିଖାନ୍ତି। ସେ ତାଙ୍କର ଯେତିକି ନଲେଜ୍ ଅଛି ତାଙ୍କର ସେ ସବୁ ଜିନିଷ ବ୍ରିଫ୍ଲି ଆମକୁ ବୁଝାନ୍ତି। ଆଉ ସାର୍ଙ୍କୁ ଏତିକି ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ଆମକୁ ନିଜର ମୂଲ୍ୟବାନ ସମୟରୁ ଆମକୁ 14 ଦିନ ସମୟ ଦେଇଥିଲେ, ଆଉ ବହୁତ ସାରା ଜିନିଷ ଆମକୁ ଶିଖାଇଛନ୍ତି। ଶେଷରେ ଏତିକି କହିବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଏଥିପାଇଁ କି ସାର୍ ଆମକୁ ଯେତିକି ନଲେଜ୍ ଦେଇଛନ୍ତି ଆମେ ଆଶା କରୁଛୁ ସେସବୁ ଆମ ଭବିଷ୍ୟତରେ ଯେମିତି ହେଲେ ବି କାମରେ ଆସିବ। ଆମେ ଯେପରି ଜାଣିଛେ ଯେହେତୁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପଢ଼ୁଛୁ, ଆମକୁ ସେଇଟା ପଢ଼ା ହେଇଛି କି ଛତୁ ହେଉଛି ଏକ ପ୍ରୋଟିନିସିସ୍ ଖାଦ୍ୟ, ଯେଉଁଥିରେକି ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଆଜିକାଲି ଜେନେରେସନ୍ରେ ଛତୁ ହିଁ କହିବାକୁ ଗଲେ ବହୁତ ଲୋକଙ୍କର ଭୋକ ମେଣ୍ଟାଇ ପାରିବ। ଏହା ଏକ ଏପରି ଜିନିଷ ଯେଉଁଟାକି ପାଣିପାଗ ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରୁଛି। ଆଉ ପାଣିପାଗ ଯଦି ଆପଣଙ୍କୁ ସପୋର୍ଟ କରିବ ତ ଆପେ ଆପେ ଆପଣ ମସରୁମ୍ ମଧ୍ୟ କଲ୍ଟିଭେସନ୍ କରିପାରିବେ। ଆଉ ମସରୁମ୍ କଲ୍ଟିଭେସନ୍ ବହୁତ ବହୁତ ପ୍ରକାର ମସରୁମ୍ ଆମର ରହିଛି ଦୁନିଆରେ, ସେଥିରୁ 4-5ଟି ପ୍ରକାର ଅଛି ଯାହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା। ଆଉ ମସରୁମ୍ କଲ୍ଟିଭେସନ୍ ଆମ ଭବିଷ୍ୟତ ପାଇଁ ଗୋଟେ ଉଦାହରଣ ଭାବେ ହେଇପାରେ, ଯାହାକୁ ଆମେ ଖାଦ୍ୟ ରୂପେ ଆମେ ନେଇପାରିବା, ସମ୍ପୂର୍ଣ୍ଣ ଖାଦ୍ୟ ଭାବେ ଆମେ ନେଇପାରିବା। ଆଉ ମସରୁମ୍ରେ ଆମର ଡିଫରେଣ୍ଟ ଟାଇପ୍ର ଫୁଡ଼୍ ମ୍ୟାଟେରିଆଲ ବାହାରୁଛି, ଯେପରିକି ମସରୁମ୍ର ବିସ୍କିଟ୍ ହେଲା, ମସରୁମ୍ର ଚିପ୍ସ ହେଲା, ଆମେ ଆଉ ମସରୁମ୍ର ପିକିଲ୍, ଏମିତି କରିକି ଆମେ ବହୁତ ଜିନିଷ ଆମେ କରିପାରିବା, ଯେଉଁଟାକି ଆଇ ହୋପ୍ କି ଏଇଟା ଆମ ସମାଜ ଗ୍ରହଣ କରିବ ଆଉ ଏହାକୁ କିଣିକି ଖାଇବାରେ ବ୍ୟବହାର କରିପାରିବ। ଆଉ ଆମେ ଏଠି ଆସିବା ସମୟରେ ଆମେ ଏଠି ଶେଷ ଦିନ ଆମେ ମସରୁମ୍ ପିକଲ୍ ମଧ୍ୟ ତିଆରି କରିଥିଲୁ। ସାର୍ ଆମକୁ ବହୁତ ଜିନିଷ ଶିଖାଇଥିଲେ ମିଶ୍ର ସାର୍, କି କେମିତି ମସରୁମ୍ ପିକଲ୍ ତିଆରି କରାଯାଏ, କେମିତି ସେଟା ୱେଷ୍ଟ ମସରୁମ୍କୁ ଶୁଖାଯାଏ, ସେଥିରୁ କେମିତି ଭରାଯାଏ, ସେ ବିଷୟରେ ଆମକୁ ବ୍ରିଫ୍ଲି ନଲେଜ୍ ସାର୍ ଆମକୁ ଦେଇଥିଲେ। ସନ୍ତୋଷ କୁମାର ମିଶ୍ର କେବଳ ଜଣେ ବ୍ୟକ୍ତି ନୁହନ୍ତି, ଏକ ସଂଗଠନ, ଏକ ଅନୁଷ୍ଠାନ, ଆହୁରି ବି ଏକ ସଂଗଠନ ଗଢ଼ନ୍ତି ସନ୍ତୋଷ ଭାଇନା। ଉଦ୍ଦେଶ୍ୟ ଓଡ଼ିଶାର ସବୁ ଛତୁ ଚାଷୀଙ୍କୁ ଏକାଠି କରିବା, ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ଅଭାବ ଅସୁବିଧାକୁ ବୁଝି ତାର ନିରାକରଣ କରିବା। ଉଦ୍ୟମୀମାନଙ୍କ ଉଦ୍ୟମ କେବେ ନିଷ୍ଫଳ ହୁଏନି, ସନ୍ତୋଷ ଭାଇନାଙ୍କ ପାଖରେ ଏକଥା ପ୍ରମାଣିତ ହୋଇସାରିଛି। ଆଜିକାଲି ଯେଉଁଭଳି ଆର୍ଥିକ ଅନଟନରେ ଲୋକମାନେ ଗତି କରୁଛନ୍ତି, ଆମର ଭାଇନା ଯିଏକି ସନ୍ତୋଷ ମିଶ୍ର, ସେ ମୋତେ କହିଲେ ଆମେ କିଛି SHG ଗ୍ରୁପ୍କୁ ଟ୍ରେନିଂ ଦେଉଛୁ, ଆପଣ ଆସିକି ନିଅନ୍ତୁ ଏବଂ ସମସ୍ତେ ଯେପରି ସ୍ୱାବଲମ୍ବୀ ହେବେ ସେପାଇଁ ଆମେ ଚେଷ୍ଟା କରିବା। ତ ମୁଁ ଭାଇନାଙ୍କ ସହିତ ମିଶି ଏଠାରେ ଛତୁ ମଞ୍ଜିର ଟ୍ରେନିଂ ନେଉଛି ଏବଂ 20ଟି SHG ଗ୍ରୁପ୍ ମୋର ଠିକ୍ କରିକି ରଖିଛି, ଯେଉଁମାନଙ୍କୁ ମୁଁ ଟ୍ରେନିଂ ଦେବି ଏବଂ ଭାଇନାଙ୍କର ମୋର ସହଯୋଗ କରି ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରାଇ ପାରିବୁ ସେଥିପାଇଁ ଚେଷ୍ଟା କରୁଛୁ। ସନ୍ତୋଷ ମିଶ୍ର ଭାଇନାଙ୍କ ପାଇଁ ଆଜି ଆଖପାଖ ଅଞ୍ଚଳରେ ବହୁତ ବେକାରୀ ଲୋକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯଦି ଆମ ସମାଜରେ ଭାଇନାଙ୍କ ଭଳି ଏଭଳି ଲୋକ ଆଗେଇ ଆସିବେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ଆମ ସମାଜରେ ନିଶ୍ଚିନ୍ତ ଆର୍ଥିକ ଉନ୍ନତି ସମ୍ଭବ ହେବ ଏବଂ ଖାସ୍ କରି ମହିଳାମାନେ ନିଶ୍ଚିନ୍ତ ଉନ୍ନତି ପଥରେ ଆଗେଇବେ। ସତ୍ୟ, ପବିତ୍ରତା ଓ ନିଃସ୍ୱାର୍ଥପରତାକୁ ପାଥେଇ କରି ଆଜି ଯାଏଁ ବାଟ ଚାଲି ଆସିଛନ୍ତି ସନ୍ତୋଷ କୁମାର ମିଶ୍ର। ଜଣେ ଛତୁ ଚାଷୀ ହିସାବରେ ସେ ଆମ ଓଡ଼ିଶାରେ ଯେତିକି ପରିଚିତ, ଛତୁ ଚାଷ ପ୍ରଣାଳୀର ଜ୍ଞାନକୌଶଳକୁ ବାହାର ରାଜ୍ୟର ଚାଷୀମାନଙ୍କୁ ପ୍ରଦାନ କରି ଜଣେ ଛତୁ ଚାଷ ପ୍ରଶିକ୍ଷକ ଭାବରେ ସେତିକି ପରିଚିତ। ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଖରୁ, ଏମିତିକି ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କଠାରୁ ମାନପତ୍ର ହାସଲ କରିଛନ୍ତି। କୌଣସି ପୁରସ୍କାର ତାଙ୍କୁ ଉତ୍ଫୁଲ୍ଲିତ କରିନି କି ତିରସ୍କାର ତାଙ୍କୁ ପଛକୁ ଟାଣି ନେଇନି। ଅବିରତ ଭାବରେ କେବଳ ଯାହା ସିଏ ଓଡ଼ିଶାର ଛତୁ ଚାଷକୁ ପାଇଁ ନିଃସ୍ୱାର୍ଥପର ଚେଷ୍ଟା କରିଆସୁଛନ୍ତି।